ଏଠାରେ ଆପଣମାନେ ଦେଖିପାରୁଥିବେ ଜଣେ ବର ଚାରି କନ୍ୟାଙ୍କ ମଥାରେ ସିନ୍ଦୁର ଦେଉଛନ୍ତି। ବିବାହ ମଣ୍ଡପ ଉପରେ ବସି ଜଣଙ୍କ ପରେ ଜଣଙ୍କ ମୁଣ୍ଡରେ ସେ ସିନ୍ଦୁର ଲଗାଇ ଚାଲିଛନ୍ତି। ତେବେ ବିବାହ ହେଉଛି ସାତ ଜନ୍ମର ସାଥୀ। ଲୋକମାନେ ନିଜ ଝିଅମାନଙ୍କ ପାଇଁ ଏପରି ବର ଖୋଜନ୍ତି ଯାହାଙ୍କ ସହିତ ସେମାନେ ନିଜ ଜୀବନକୁ ଖୁସିରେ ବିତାଇ ପାରିବେ। ଭାରତରେ ବିବାହକୁ ଏକ ପବିତ୍ର ରୀତି ଭାବରେ ଗ୍ରହଣ କରାଯାଏ। ଗୋଟିଏ ମଣ୍ଡପରେ ଜଣେ ବର ଆଉ ଜଣେ କନ୍ୟା ସହିତ ସାତ ଜନ୍ମର ସାଥୀ ହେବା ପାଇଁ ଶପଥ ନେଇଥାନ୍ତି। କିନ୍ତୁ କେହି କ'ଣ ନିଜ ଝିଅକୁ ସେହି ପୁରୁଷ ସହିତ ବିବାହ କରିବ ଯିଏ ଏକାଥରକେ ଚାରି ଜଣ କନ୍ୟାଙ୍କ ମଥାରେ ସିନ୍ଦୁର ଦେବାକୁ ଚାହୁଁଥିବ? ଏମିତି ବୋଧେ କେହି ଚାହିଁବେ ନାହିଁ। କିନ୍ତୁ ବର୍ତ୍ତମାନ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଏହି ଭିଡିଓରେ ଜଣେ ବର ଚାରି ଜଣ କନ୍ୟାଙ୍କ ମଥାରେ ସିନ୍ଦୁର ଦେଉଥିବା ଦେଖିବାକୁ ମିଳିଛି। ତେବେ ପ୍ରଥମ ଏବଂ ତୃତୀୟ କନ୍ୟାଙ୍କୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି, କାହିଁକି ନା ସେମାନେ ଝିଅ ପରି ନୁହଁ ବରଂ ପୁଅ ପରି ଦେଖାଯାଉଛନ୍ତି। ଆପଣ ମଧ୍ୟ ଭଲ ଭାବରେ ଦେଖନ୍ତୁ, ଏହା ନିଶ୍ଚୟ ଜାଣିପାରିବେ। କେତେକ ଲୋକ ସେମାନଙ୍କ ସମ୍ପର୍କକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିବା ବେଳେ ଆଉ କିଛି କହିଛନ୍ତି ଯେ ବିବାହ ଏକ ମଜା ହୋଇଯାଇଛି। ତେବେ ଏ ସମସ୍ତ ଘଟଣା ମନ୍ଦିର ଭିତରେ ହେଉଛି, ଯେଉଁଠାରେ ଚାରିଜଣ କନ୍ୟା ଏକାଠି ବସିଛନ୍ତି ଏବଂ ଏଥିରେ ବର ହସୁଛି ଆଉ ଟିପେ ଟିପେ ସିନ୍ଦୁର ନେଇ ସମସ୍ତଙ୍କ ସିନ୍ଥିରେ ଦେଉଛି। କିନ୍ତୁ ଆପଣ ଯଦି ଭଲ ଭାବରେ ଏହି ଭିଡିଓକୁ ଦେଖିବେ, ତେବେ ଜାଣିପାରିବେ ଯେ ଏହି ଭିଡିଓ ମନୋରଞ୍ଜନ ଉଦ୍ଦେଶ୍ୟରେ ପ୍ରସ୍ତୁତ କରାଯାଇଛି, ଯାହାକି ଇନଷ୍ଟାଗ୍ରାମରେ ବ୍ରଜେଶ ତିୱାରୀ ନାମକ ଜଣେ ବ୍ୟକ୍ତି ଏହି ଭିଡିଓକୁ ସେୟାର କରିଛନ୍ତି, ଯିଏ ନିଜକୁ ଅଭିନେତା ବୋଲି କହୁଛନ୍ତି। ଆଉ ସେ ନିଜ ଇନଷ୍ଟାଗ୍ରାମରେ ବିବାହ ସହିତ ଜଡ଼ିତ ଅନେକ ଭିନ୍ନ ଭିନ୍ନ ଭିଡିଓ ପୋଷ୍ଟ କରିଛନ୍ତି। କେବଳ ଏତିକି ନୁହେଁ, ତାଙ୍କର ସବୁ ଭିଡିଓ ଲକ୍ଷ ଲକ୍ଷ ଭ୍ୟୁ ମଧ୍ୟ ଯାଇଛି। ତେବେ ଏପରି ପରିସ୍ଥିତିରେ ପ୍ରଶ୍ନ ଉଠେ ଯେ ବିବାହ ପରି ଏକ ପବିତ୍ର ବନ୍ଧନକୁ ପରିହାସ କରିବା ଠିକ୍ କି? ଆଉ ଏହାକୁ ନେଇ ଅନେକ ୟୁଜର୍ସ ଅନେକ କମେଣ୍ଟସ୍ ମଧ୍ୟ ଦେଇଛନ୍ତି। ତେବେ ଏହା କୌଣସି ସତ୍ୟ ଘଟଣା ନୁହେଁ, ବରଂ ମନୋରଞ୍ଜନ ଭିତ୍ତିକ ତିଆରି ହୋଇଥିବା ଏକ ଭିଡିଓ ଅଟେ, ଯେଉଁ ଭିଡିଓ ବହୁ ମାତ୍ରାରେ ଭାଇରାଲ ହୋଇଥିବାରୁ ସମସ୍ତଙ୍କ ଚର୍ଚ୍ଚାକୁ ଆସିଛି।